ବିଜିଂରେ ବଢ଼ିଲା ପ୍ରଦୂଷଣ, ସ୍କୁଲ ବନ୍ଦ କରାଗଲା, ଅନେକ ଫ୍ୟାକ୍ଟ୍ରିରେ ଉତ୍ପାଦନ ବନ୍ଦ। ଶୀତକାଳୀନ ଅଲିମ୍ପିକକୁ ନେଇ ବଢ଼ିଲା ଚୀନର ଚିନ୍ତା। 2022 ଫେବୃଆରୀରେ ହେବ ଶୀତକାଳୀନ ଅଲିମ୍ପିକ। ଚୀନର ରାଜଧାନୀ ବିଜିଂରେ ଅଚାନକ ପ୍ରଦୂଷଣର ମାତ୍ରା ଖୁବ୍ ବଢ଼ି ଯାଇଛି। ବିଜିଂରେ ଧୂଆଁର ଏକ ଆସ୍ତରଣ ଦେଖାଯାଇଛି, ଫଳରେ ସେଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ସେତିକି ନୁହେଁ, ବିଜିଂ ପ୍ରଶାସନର ଚିନ୍ତାକୁ ଏହି ପ୍ରଦୂଷଣ ବଢ଼ାଇ ଦେଇଛି। ହଠାତ୍ ପ୍ରଦୂଷଣ ମାତ୍ରାରେ ବୃଦ୍ଧି କାରଣରୁ ପ୍ରଶାସନ କିଛି ରାଜପଥକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ବାଧ୍ୟ ହୋଇଛି। ଏହାଛଡ଼ା ପ୍ରଦୂଷଣକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆନ୍ତର୍ଜାତିକ ମିଡିଆ ରିପୋର୍ଟମାନଙ୍କରେ କୁହାଯାଇଛି ଯେ ବିଜିଂ ସହରର କିଛି ଅଞ୍ଚଳରେ ଭିଜିବିଲିଟି 200 ମିଟରରୁ ତଳକୁ ହ୍ରାସ ପାଇଛି। ଏହି କାରଣରୁ ପ୍ରଶାସନକୁ ପ୍ରଥମେ ହେଭି ପଲ୍ୟୁସନ୍ ଆଲର୍ଟ ଜାରି କରିବାକୁ ପଡ଼ିଛି। ଏହି ଭାରି ପ୍ରଦୂଷଣ କାରଣରୁ ବିଜିଂ ପ୍ରଶାସନ କିଛି ରାଜପଥ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ଗ୍ରହଣ କରିଛି। କେବଳ ସେତିକି ନୁହେଁ, କିଛି ଫ୍ୟାକ୍ଟ୍ରିର ଉତ୍ପାଦନ କାମକୁ ବନ୍ଦ କରିବାକୁ ମଧ୍ୟ ଘୋଷଣା କରାଯାଇଛି। ବିଜିଂ ସହରର ବଡ଼ ବଡ଼ ନବଶୁମ୍ବୀ ଅଟ୍ଟାଳିକାମାନଙ୍କର ସବୁଠାରୁ ଉପର ମହଲାମାନଙ୍କରେ ଭିଜିବିଲିଟି ଖୁବ୍ କମ୍ ହୋଇଯିବା କାରଣରୁ ଲୋକମାନଙ୍କୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାୟୁର ପ୍ରଦୂଷଣ ଖୁବ୍ ଅଧିକ ହୋଇଥିବା କାରଣରୁ ପ୍ରଶାସନ ବିଜିଂ ସହରର ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ କରିବାକୁ ଘୋଷଣା କରିବା ସହ ଛାତ୍ରଛାତ୍ରୀମାନଙ୍କର ଆଉଟଡୋର୍ର କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ମଧ୍ୟରେ ଚୀନର ସବୁଠାରୁ ବଡ଼ ଚିନ୍ତା ଆଗାମୀ ଶୀତକାଳୀନ ଅଲିମ୍ପିକର ଆୟୋଜନକୁ ନେଇ। ଯଦି ଏହିଭଳି ପ୍ରଦୂଷଣର ସ୍ତର ରହେ, ତେବେ ଶୀତକାଳୀନ ଅଲିମ୍ପିକର ଆୟୋଜନକୁ ନେଇ ପ୍ରଶ୍ନ ଉଠିପାରେ ବୋଲି ଚୀନର କମ୍ୟୁନିଷ୍ଟ ସରକାର ଆଶଙ୍କା ବ୍ୟକ୍ତ କରି ଚିନ୍ତିତ ଅଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଆଗାମୀ ଫେବୃଆରୀ ମାସ 4 ତାରିଖରୁ 20 ତାରିଖ ଯାଏଁ ବିଜିଂଠାରେ ଶୀତକାଳୀନ ଅଲିମ୍ପିକର ଆୟୋଜନ ହେବାକୁ ନିର୍ଦ୍ଧାରିତ ହୋଇଛି। ଅନ୍ୟପଟେ ଚୀନର ବିଭିନ୍ନ ରାଜ୍ୟରେ କରୋନା ଭାଇରସ୍ ସଂକ୍ରମଣ ସଂଖ୍ୟା ମଧ୍ୟ ପୁଣି ଥରେ ବଢ଼ିବାକୁ ଲାଗିଛି। ଏହାଫଳରେ ଅନେକ ରାଜ୍ୟରେ ଆଂଶିକ ଲକ୍ଡାଉନ୍ ଓ ଅନ୍ୟ କୋଭିଡ୍ କଟକଣା ଲଗାଇବା ପୁଣି ଥରେ ଆରମ୍ଭ ହୋଇଗଲାଣି। ବିଜିଂ ତିଆଜିନ୍ ହେବେଇ ଅଞ୍ଚଳରେ ପ୍ରଥମ ଥର ପାଇଁ ପ୍ରଦୂଷଣର ମାତ୍ରା ଯେ ବଢ଼ିଛି ତାହା ନୁହେଁ, ଏହା ପୂର୍ବରୁ ମଧ୍ୟ ଏପରି ହୋଇସାରିଛି। ତେବେ ଚଳିତ ଥରର ଧୂଆଁ ସେଠାରେ କରୋନା ଭାଇରସ୍କୁ ବଢ଼ାଇବାରେ ସାହାଯ୍ୟ କରିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ସାଙ୍ଗକୁ ଶୀତକାଳୀନ ଅଲିମ୍ପିକକୁ ନେଇ ଚୀନର ଚିନ୍ତା ବଢ଼ିଛି। ବନ୍ଦନା ରାଇଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।